ବାଦାମ 15ରୁ 20ଟା ନେଇଛି। ତାକୁ ଓଭରନାଇଟ୍ ବତୁରେଇ ନେଇଥିଲି ଚୋପା ଛଡ଼େଇ ନବା ବାଦାମର। ଦେଖନ୍ତୁ ସବୁଯାକ ବାଦାମର ଚୋପା ଛଡ଼େଇ ନେଇଛି। ଗୋଟେ ଗ୍ରାଇଣ୍ଡିଂ ଜାର୍ ନେବି, ବାଦାମ ଦେଇନେବି, ହାଫ୍ କପ୍ କ୍ଷୀର ଦେଇନେବି, ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବି। ଏ ପ୍ୟାନ୍ ବସେଇ ନେଇଛି, କ୍ଷୀର ମିଠି 3 କପ୍ ଦେଇନେବି। ପ୍ରଥମେ କ୍ଷୀରକୁ ଫୁଟେଇ ନେବା। ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏଥିରେ ସାଫ୍ରନ୍ ମିଲ୍କ ଦେଇନେବା, ଆଲମଣ୍ଡ ପେଷ୍ଟ ଦେଇନେବା, 3 ଟେବୁଲ୍ସ୍ପୁନ୍ ଚିନି ଦେଇନେବା। ତାକୁ ମିକ୍ସ କରିନେବା। କ୍ଷୀରକୁ ଠିକ୍ ଏବଂ ହାଫ୍ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ହାଫ୍ ହୋଇଗଲାଣି, ଠିକ୍ ହୋଇଗଲାଣି, ଟିକେ ପୁରାପୁରି ଥଣ୍ଡା କରିନେବା। ଏଥିରେ ଗୋଟେ ଘଣ୍ଟା ରଖିନେବା। ଏବେ ଘଣ୍ଟାଟା ହୋଇଗଲାଣି, ମୁଁ ଗୋଟେ ମାଟି ଗ୍ଲାସ୍ ନେବି। ମାଟି ଗ୍ଲାସ୍ରେ ପିଇଲେ ଭଲ ଟେଷ୍ଟ ଲାଗେ। ବାଦାମ ମିଲ୍କ ଦେଇନେବା। ବାଦାମ ମିଲ୍କଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଥଣ୍ଡା ଥଣ୍ଡା ପିଅନ୍ତୁ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।